କଟକ ଗୋପାଳପୁରର ପାଇକ ସାହି ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ, ବେଆଇନ ବାଲି ଚାଲାଣ ଅଭିଯୋଗ, 7 ଟ୍ରାକ୍ଟର ସହ 11 ଜଣ ଅଟକ। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ, କୁଳଡିହା ବନଖଣ୍ଡ ଜୁଣିଆ ଗାଁରେ ଦନ୍ତା ଆକ୍ରମଣ, ସ୍ୱାମୀ ଗୁରୁତର, ସ୍ତ୍ରୀ ଆହତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ଗଜପତିରେ 27 ଶିକ୍ଷକ କରୋନା ପଜିଟିଭ, ସ୍କୁଲ ଖୋଲିବା ପରେ ଶିକ୍ଷକମାନଙ୍କର ହୋଇଥିଲା ଟେଷ୍ଟ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା କଣ୍ଟାକ୍ଟ ଟ୍ରେସିଂ, ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆସନ୍ତା 16ରୁ ସାରା ଦେଶରେ ଟିକାକରଣ ଘୋଷଣା କଲେ କେନ୍ଦ୍ର ସରକାର। ପ୍ରଥମେ 3 କୋଟି ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କୁ ଦିଆଯିବ ଟିକା, ପରେ 50 ବର୍ଷରୁ ଅଧିକ ଏବଂ ରୋଗାଗ୍ରସ୍ତ ଜନସଂଖ୍ୟା ଗୋଷ୍ଠୀଙ୍କୁ ଗୁରୁତ୍ୱ। କେବେ ବଦଳିବ ଭାଗ ଚାଷୀଙ୍କ ଭାଗ୍ୟ, କୁଆଡ଼େ ଗଲା ସରକାରଙ୍କ ଓଡ଼ିଶା ଏଗ୍ରିକଲଚର ଲ୍ୟାଣ୍ଡ ଲିଜିଂ ଆକ୍ଟ, ମିଳୁନି ଫସଲର ଉଚିତ ମୂଲ୍ୟ, 1688 ବଦଳରେ 1300 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ଭାଗ ଚାଷୀ। ମଞ୍ଚ ଉପରେ ବାହାସ୍ଫୋଟ ହେଲେ ମଞ୍ଚ ତଳେ ନରମିଲେ, ନୀତିବାକ୍ୟ ଶୁଣାଇ ଏବେ ଚର୍ଚ୍ଚାରେ ଅଶୋକ ପଣ୍ଡା, ସେପଟେ ଗୃହ ବିଭାଗ କଥା ପଚାରିଲେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମୁହଁରେ ତୁଣ୍ଡି। ଅପହରଣ ଓ ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି ପ୍ରତାପ ଜେନା ଓ ଅରୁଣ ସାହୁ, ଦୁଇ ମନ୍ତ୍ରୀଙ୍କୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ, ବହିଷ୍କାର ଦାବି କରୁଛନ୍ତି ବିରୋଧୀ, ବିବାଦ ପରେ ଦୁଇ ମନ୍ତ୍ରୀଙ୍କ ଘର ସାମ୍ନାରେ ବଢ଼ିଲା ସୁରକ୍ଷା। ମହଙ୍ଗା ଡବଲ ମର୍ଡର ଘଟଣା, ପୋଲିସ ନିକଟରେ ମାତ୍ର 9 ଦିନ, 13 ନମ୍ବର ଅଭିଯୁକ୍ତ ଲିଷ୍ଟରେ ଥିବା ମନ୍ତ୍ରୀ ପ୍ରତାପ ଜେନା ହେବେ ତ ତଦନ୍ତ ପରିସରଭୁକ୍ତ, ଘଟଣାକୁ ନିନ୍ଦା କଲେ ଧର୍ମେନ୍ଦ୍ର ପ୍ରଧାନ ଓ ଡି ପୁରନ୍ଦେଶ୍ୱରୀ। ଏବଂ ରାଜ୍ୟକୁ ବାହାରୁ ପୁଣି ଲେଉଟିବ ଶୀତ, 5 ଡିଗ୍ରୀରୁ ଅଧିକ କମିପାରେ ସର୍ବନିମ୍ନ ତାପମାତ୍ରା, 13ରୁ ଉପକୂଳରେ କୁହୁଡ଼ି ବଢ଼ିବ, ଆସନ୍ତା ସପ୍ତାହେ ଯାଏ ଶୁଖିଲା ଓ ଖରାଟିଆ ରହିବ ପାଗ।